କିନ୍ତୁ ଏମିତି ଲୋକକୁ ପିଟିବା କଥା ନା କିନ୍ତୁ ଏମିତି ଲୋକକୁ ପିଟିବା କଥା ନା ଓଡ଼ିଶା ଲୋକ ଭାଙ୍ଗିବା ମାରିବା ହାଣିବା କାଟିବା ଚଲେଇଲେ ଚିନ୍ତା ଆଉ ଟେନସନରେ ଥିଲେ ଓଡ଼ିଶା ଲୋକେ ଏକଥା ଜାଣିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମମତାଙ୍କ ସହ କଥା ହେଲେ ମୋହନ ସଙ୍ଗେ ସଙ୍ଗେ ଆକ୍ସନ ମୋଡକୁ ଆସି ସମସ୍ତ ଗାଡ଼ି ଛାଡ଼ିଲେ ମମତା ଭୟଭୀତ ଅବସ୍ଥାରେ ଥିଲେ ଲୋକେ ଆଉ ଏକଥା ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲା ଆଉ ସଙ୍ଗେ ସଙ୍ଗେ ମମତାଙ୍କୁ ଫୋନ୍ କଲେ ମୋହନ ଓଡ଼ିଶା ଫେରିଲେ ପଶ୍ଚିମବଙ୍ଗରେ ଅଟକ ଥିବା 155 ଓଡ଼ିଆ ଓଡ଼ିଶାରୁ ପଶ୍ଚିମବଙ୍ଗ ମେଦିନୀପୁର ପଞ୍ଚୁଖଡ଼ିକା ଅଞ୍ଚଳରେ ଜୈନିକ କବିରାଜଙ୍କ ପାଖକୁ ଯାଇଥିଲେ ଲୋକେ ଓଡ଼ିଶାର ଲୋକ ଜାଣିପାରି ସ୍ଥାନୀୟ ଲୋକେ ମାରଣାସ୍ତ୍ର ଧରି ଅଟକ ରଖିଥିଲେ ଏ ବାବଦରେ ଅଟକ ଥିବା ଲୋକେ ସେମାନଙ୍କ ପରିବାର ଲୋକଙ୍କୁ ଖବର ଦେବା ପରେ ତତ୍ପରତା ଦେଖାଇଥିଲା ପ୍ରଶାସନ ସୂଚନା ଅନୁସାରେ ବାଂଲାଦେଶର ହିଂସାକାଣ୍ଡ ପରେ ଓଡ଼ିଶାକୁ ଫେରି କରି ବିକି ଆସୁଥିବା କିଛି ପଶ୍ଚିମବଙ୍ଗ ଫେରିବାଲାଙ୍କୁ ବାଂଲାଦେଶ ଅନୁପ୍ରବେଶକାରୀ ସନ୍ଦେହ କରି ଓଡ଼ିଶା ଲୋକ ପିଟାମରା କରିଥିଲେ ଏହାକୁ କେନ୍ଦ୍ର କରି ହିଂସ୍ର ହୋଇଛନ୍ତି ପଶ୍ଚିମବଙ୍ଗ ଲୋକେ ଆମ ଓଡ଼ିଶା ଲୋକ କଣ କରିଛନ୍ତି ତାଙ୍କ ସୁନପାମ୍ପୁଡ଼ିବାଲାକୁ ପିଟାମରା କରିଛନ୍ତି ସେଇଥିପାଇଁ ତାଙ୍କୁ ଗୋଟେ ଉଚ୍ଚ ଶିକ୍ଷା ଦବା ପାଇଁ ସେଇଥିପାଇଁ ଆମକୁ ସିଏ କିଛି ସମୟ ପାଇଁ ରଖିବେ କହିଲେ କିଛି ଅସୁବିଧା କରିବନି କିଛି କରିବନି କିନ୍ତୁ ହଉଛୁ ତୁମେ କିଛି ସମୟ ପାଇଁ ରୁହ ତୁମେ ବି ସବୁ କାହାର ମା ଭଉଣୀ ସବୁ ଆମର ବି ମା ଭଉଣୀ ଅଛନ୍ତି କିନ୍ତୁ ଏମିତି ଲୋକକୁ ପିଟିବା କଥା ନା ମୁଁ ସେଟା ଦୟା କରିକି କହୁଛୁ ଆମ ଓଡ଼ିଶା ଲୋକ ତାଙ୍କ ମାନଙ୍କୁ କେହି ହାତ କରିବନି ସବୁ ଆମେ ଭାଇ ଭଉଣୀ ହେଇକି ଚଳୁଛେ ଯାହାର ରୋଗ ବୈରାଗ ହୁଏ ସେଠି ଆରୋଗ୍ୟ ହବା ପାଇଁ ଯାଆନ୍ତି ଲୋକ ନଟି ବାନ୍ଧେ ସେଠି ଗଲା ପରେ ଆମେ ଗୋଟାଏରେ ପହଞ୍ଚିଲୁ ଗୋଟାଏରେ ପହଞ୍ଚିଲା ପରେ ଲୋକ ଓହ୍ଲେଇ ସାରିଲା ପରେ ସିଏ ତାଙ୍କର 10 ମିନିଟ ପରେ ଗାଡିରୁ ଗାଡି ପାଖରେ ପହଞ୍ଚିଗଲେ 10 ଜଣ କାନ୍ତରୁ କହିଲେ ଆମେ ଓଡ଼ିଶା ଗାଡି ଆସିଛନ୍ତି ତ ଓଡ଼ିଶା ଲୋକ ଭାଙ୍ଗିବା ମାରିବା ହାଣିବା କାଟିବା ଚଲେଇଲେ କହିଲେ ଆମେ ଫାଇନାଲ ନିଆ ନଗେଇବା ଗାଡିରୁ ଦେଖି ଆମେ ଗାଡି ପାଖରୁ କିଛି ସାଇଟ୍ ହେଇଗଲୁ ହେଇଗଲା ପରେ ତାଙ୍କର ଆରମ୍ଭ କଲେ ଯାତ୍ରା ସେ ଛକର ବସ୍ ଯେ ଠିଆ ହେଇଥିଲା ସେ ବସ୍ କତିରେ ଝମେଲା ଆରମ୍ଭ କଲେ ତାପରେ ଅଧଘଣ୍ଟେ ଘଣ୍ଟାଟେ ପରେ ପୋଲିସ ବାଲା ଆସିକି ରେସ୍କ୍ୟୁ କରିକି ସେ ଆମର ସେ ଯେ ଥାନା ଆଜି ପୂର୍ବାହ୍ନରେ ବାଲେଶ୍ୱର ଅଞ୍ଚଳରୁ ପାଖାପାଖି 155 ଜଣ ଲୋକ ପଶ୍ଚିମବଙ୍ଗର ପଶ୍ଚିମ ମେଦିନୀପୁର ଜିଲ୍ଲାର କେଶପୁର ଖଡ଼ିକା ଅଞ୍ଚଳରେ ଥିବା କବିରାଜ ପାଖକୁ 2 ବସ୍ 3 ବୋଲେରୋ ଓ 1 କାରରେ ନୀଳଗିରି ମିତ୍ରପୁର କଲ୍ୟାଣୀ ଏବଂ ମୟୂରଭଞ୍ଜ ବିସ୍ତୋଇ ଅଞ୍ଚଳର ଲୋକେ ଚିକିତ୍ସା ପାଇଁ ଯାଇଥିବା ବେଳେ ପଶ୍ଚିମବଙ୍ଗର ଲୋକମାନେ ଅଟକ ରଖି ପିଟାମରା କରିଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସୋସିଆଲ ମିଡିଆ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିଥିଲେ ଏହି ଖବର ଜାଣିବା ପରେ ଓଡ଼ିଶା ସରକାର ପଶ୍ଚିମବଙ୍ଗ ସରକାରଙ୍କୁ ଜଣାଇଥିଲେ ପରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ଏବଂ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପଶ୍ଚିମ ମେଦିନୀପୁର ପୋଲିସ ସହିତ ଯୋଗାଯୋଗ କରିବା ପରେ ପଶ୍ଚିମବଙ୍ଗ ପୋଲିସ ସେମାନଙ୍କୁ ଉଦ୍ଧାର କରି ରାତି ପ୍ରାୟ 2 ସମୟରେ ଓଡ଼ିଶା ସୀମା ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଆଣି ପହଞ୍ଚାଇବା ପରେ ଜଳେଶ୍ୱର ପୋଲିସ ତାଙ୍କୁ ଉଦ୍ଧାର କରିଥିଲେ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ହେଇଥିଲା ସେମାନେ ଆସି ପହଞ୍ଚନ୍ତି ଆମର ଲକ୍ଷ୍ମଣନାଥ ଟୋଲଗେଟ୍ ପାଖରେ ଆମ ବର୍ଡରରେ ଆମେ ତାଙ୍କୁ ଯେହାଯା ଯେଉଁମାନେ ଯେଉଁ ଜାଗାରୁ ଆସିଛନ୍ତି ସବୁ ତାଙ୍କୁ ସବୁ ପଠେଇବାର ବନ୍ଦୋବସ୍ତ କରୁଛୁ ସେମାନଙ୍କୁ ନିଜ ନିଜ ଡେଷ୍ଟିନେସନ କେମିତି ପହଞ୍ଚିବେ ସୁରୁଖୁରୁରେ ତାଙ୍କୁ ବ୍ୟବସ୍ଥା କରୁଛୁ ଗାଡିରେ ଅଛି 3 ବୋଲେରୋ ଅଛି 2 ବସ୍ ଅଛି ଗୋଟେ କାର ଅଛି ତେବେ ଉଦ୍ଧାର ହୋଇଥିବା ଲୋକଙ୍କୁ ପାଣି ଓ ଖାଦ୍ୟ ଦେବା ସହିତ ଜଳେଶ୍ୱର ପୋଲିସ ସୁରକ୍ଷା ମଧ୍ୟରେ ଘରେ ଆଣି ଛାଡ଼ିଛି ବ୍ୟୁରୋ ରିପୋର୍ଟ ନ୍ୟୁଜ୍ 95 ଓଡ଼ିଆ ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ ଲାଇକ୍ ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି